ଖୋଲିବ ରତ୍ନ ଭଣ୍ଡାରର ରହସ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟିର ବଡ଼ ନିଷ୍ପତ୍ତି। ଜୁଲାଇ 8 ତାରିଖରେ ଆରମ୍ଭ ହେବ ଏହାର ପ୍ରକ୍ରିୟା। ତେବେ ଆସନ୍ତୁ ଜାଣିବା ରତ୍ନ ଭଣ୍ଡାରର ରହସ୍ୟ କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ରତ୍ନ ଭଣ୍ଡାରକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କେବେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବ ସେ ନେଇ ଆଲୋଚନା ହେଉଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଖୋଲିବାକୁ ଯାଉଛି ମହାପ୍ରଭୁଙ୍କର ରତ୍ନ ଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ନିଷ୍ପତ୍ତି ଅନୁସାରେ ଜୁଲାଇ ମାସରେ ଖୋଲିବ ରତ୍ନ ଭଣ୍ଡାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଏହି ରତ୍ନ ଭଣ୍ଡାରକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ବଢ଼ିଛି। କେବେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲିବ ସେ ନେଇ ଆଲୋଚନା ହେଉଛି। ତେବେ ସମସ୍ତଙ୍କର ଆଶା ଯେ ବିଜେପି ସରକାର ଦେଇଥିବା ଓଡ଼ିଶାକୁ ପ୍ରତିଶ୍ରୁତି ଯେମିତି ହେଲେ ପୁରା ହେବ। ରତ୍ନ ଭଣ୍ଡାର ଖୋଲିବାକୁ କୋଟି କୋଟି ଜଗାପ୍ରେମୀ ଚାହି ରହିଥିବା ବେଳେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଜୁଲାଇ 8 ତାରିଖରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ତାପରେ କୋର୍ କମିଟି ଓ ବୈଷୟିକ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ରତ୍ନ ଭଣ୍ଡାର ଖୋଲାଯିବ। ସ୍ୱତନ୍ତ୍ର କମିଟି ରତ୍ନ ଭଣ୍ଡାର ସ୍ଥିତି ଯାଞ୍ଚ ଓ ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ମରାମତି କରାଯିବ। ରତ୍ନ ଭଣ୍ଡାର ଅନୁଧ୍ୟାନ ଓ ଯାଞ୍ଚ ପାଇଁ ଏଏସ୍ଆଇ ପକ୍ଷରୁ 14 ଜଣ ସଦସ୍ୟଙ୍କୁ କମିଟି ଗଠନ କରାଯାଇଛି। ସେହି କମିଟିର ଉପସ୍ଥିତିରେ ରତ୍ନ ଭଣ୍ଡାର ଖୋଲାଯିବ। ତେବେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରଶାସନର ଏହି ନିଷ୍ପତ୍ତିକୁ ସେବାୟତଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରିଛନ୍ତି। 2018 ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ 16 ଜଣିଆ କମିଟି। ବାହାର ଭଣ୍ଡାର ଚାବି ଖୋଲି ପ୍ରବେଶ କରିବା ପରେ ଯାଞ୍ଚ କରିଥିଲେ। ତେ ବର୍ତ୍ତମାନ ସମୟରେ ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାର ଅନ୍ତ ଘଟିପାରେ। ରତ୍ନ ଭଣ୍ଡାରର ରହସ୍ୟ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିବ ଏବଂ ଏହା ପ୍ରତିଟି ଭକ୍ତଙ୍କ ମନରେ ଉତ୍କଣ୍ଠା ବଢ଼ି ରହୁଛି। ତେବେ ଆଗାମୀ ଦିନରେ ହିଁ ଏହାକୁ ନେଇ କ'ଣ ରହିବ ଅପଡ଼େଟ୍ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ନେଇ ଆସିବୁ। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ କରିକି ଜଣାନ୍ତୁ। ମୁଁ ରହିଲି, ନମସ୍କାର।